সাব্সক্ৰাইব কৰোঁ এইবাৰ চেনেল কুই প্ৰেছ কৰোঁ বেল আইকন কু যা লেটেষ্ট ভিডিঅ'ৰ নোটিফিকেচন আপোনাক সৰ্বপ্ৰথমে মিলিব নমস্কাৰ বন্ধুগণ বন্ধুকণ আপোনালোক আম ইউটুব চেনেল কু স্বাগত বন্ধুক আজি আমি জাতি মাছৰ দ্বিতীয় সপ্তাহ অৰ্থাৎ আঠৰু চৌদ তাৰিখৰ দিনটি আপোনালোকৰ কিপৰি কটিবৰ আজিৰ দিনক আপোনাৰ প্লানিং কৰাৰ যদি আমি আপোনালোক কয় ତ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ତା ସହିତ ଆପଣଙ୍କ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏଇ ଦିନରେ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଉ ଭିଡ଼ିଓ ଶେଷରେ ଉପାୟ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବୁ ଯାହାଦ୍ୱାରା ଏ ସପ୍ତାହକୁ ଆପଣ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ କରିପାରିବେ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପୁରା ରାଶିଫଳ ବିଷୟରେ କିନ୍ତୁ ଏହା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ ଆସନ୍ତୁ ଜାଣିବା କିପରି ରହିବ ଆଠରୁ ଚଉଦ ତାରିଖ ପର୍ଯ୍ୟନ୍ତ ଦିନ ଆପଣଙ୍କର ଯଦି ସବୁଠାରୁ ପ୍ରଥମେ କହିବା କି କ'ଣ ଏ ଦିନରେ ଆପଣଙ୍କ ପାଇଁ ବିଶେଷ ଭାବରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ଆପଣମାନଙ୍କୁ କହିବୁ ଏ ସମୟ ଅବଧିରେ ଆପଣଙ୍କର ବିଶେଷ ଭାବରେ ଭିତ୍ତି ସ୍ଥିତିରେ କାଫି ସୁଧାର ଆସିଯିବ କିଛି ନୂଆ ଆରମ୍ଭ କରିବା ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆଉ ଅନୁକୂଳ ରହିବ ଆପଣଙ୍କର ପରିଶ୍ରମ ଆଉ ପ୍ରୟାସ ଦ୍ଵାରା ଏ ସେକେଣ୍ଡ ୱିକ୍ରେ ଆପଣଙ୍କ ସାମ୍ନାରେ ସଫଳତା ମିଳିବ ବିବାହଯୋଗ୍ୟ ଲୋକଙ୍କ ପାଇଁ କୌଣସି ଭଲ ସମ୍ପର୍କ ଆସିପାରେ ବା କଥାବାର୍ତ୍ତା ମଧ୍ୟ ଘରେ ଆପଣଙ୍କର ହୋଇପାରେ ଏହା ସହିତ ସମାଜ ଏବଂ ସମ୍ପର୍କୀୟଙ୍କ ସହିତ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ସରଳ ସ୍ୱଭାବ କାରଣରୁ ଆପଣଙ୍କର ମାନ ପ୍ରତିଷ୍ଠା ବନିକି ରହିବ ସମୟ ଆପଣଙ୍କର କିଛି ମିଲାଜୁଲା ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସୁଛି କିନ୍ତୁ ଯଦି କହିବା ତାକୁ ବହୁତ ଭଲ ବନେଇବା ଆପଣଙ୍କର କାମ ଅଟେ କିଛି ଟାଇମରେ ଅତି ସମ୍ପର୍କୀୟଙ୍କ ସହିତ ଯାହା ବି ମନାନ୍ତର ମତାନ୍ତର ଆପଣଙ୍କ ଘରେ ଚାଲୁଥିଲା ତ ଏ ସପ୍ତାହରେ ସେସବୁର ସ୍ଥିତି ଟିକେ ପରିବର୍ତ୍ତନ ହେବ ଆଉ ସମ୍ପର୍କରେ ପୁଣି ଥରେ ମଧୁରତା ଆସିବ ପ୍ରତିଷ୍ଠା ଲୋକଙ୍କ ସହ ମେଳମେଳାପ ବଢ଼ିବ ଯାହା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ ଧାର୍ମିକ ସ୍ଥଳରେ ଯିବାର ବିଶେଷ ଭାବରେ ଆପଣଙ୍କର ପ୍ରୋଗ୍ରାମ୍ ବନିବ ଯାହାଦ୍ୱାରା ବହୁତ ଅଧିକ ଶାନ୍ତି ଆଉ ହାଲକାପଣ ଆପଣ ଅନୁଭବ କରିବେ ଘରେ ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁର କିଣାକିଣି ଆପଣ କରିବେ କୌଣସି ଦାମୀ ଜିନିଷ ମଧ୍ୟ କି ଆପଣଙ୍କୁ ଦେଇପାରେ ବିଦ୍ୟାର୍ଥୀ ବର୍ଗଙ୍କୁ ନିଜର ଚାକିରି ସମ୍ବନ୍ଧିତ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁରେ ସଫଳତା ମିଳିବାର ଯୋଗ ବନୁଛି ସେଥିପାଇଁ ପୁରା ପରିଶ୍ରମର ସହିତ ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମ୍ଝତା ଏ ସପ୍ତାହରେ କରନ୍ତୁ ନାହିଁ ପ୍ରଭାବଶାଳୀ ଏବଂ ପ୍ରତିଭାବାନ ଲୋକଙ୍କ ସହିତ ଅଧିକ ଟାଇମ୍ ଆପଣ ଆପଣଙ୍କର ସ୍ପେଣ୍ଡ କରନ୍ତୁ ଯାହାଦ୍ୱାରା ଆପଣଙ୍କର ଆତ୍ମବଳ ଆଉ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ତଥା ନକାରାତ୍ମକ ବିଚାର ମଧ୍ୟ ଆପଣଙ୍କର ଦୂର ହେବ ଭାଗ୍ୟଠାରୁ ଅଧିକ ଆପଣ ଆପଣଙ୍କର କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ ଆସନ୍ତୁ ଜାଣିବା ଏ ସପ୍ତାହରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବାକୁ ଯାଉଛି କୌଣସି ପାରିବାରିକ କଥାବାର୍ତ୍ତାକୁ ନେଇ ଭାଇ ଭଉଣୀଙ୍କ ଭିତରେ ଏ ସପ୍ତାହରେ ଲଢ଼େଇ ଝଗଡ଼ା ହୋଇପାରେ ଘରର ବୃଦ୍ଧଙ୍କର ପରାମର୍ଶ ଦ୍ୱାରା ସମ୍ବନ୍ଧକୁ ଖରାପ ହେବାଠାରୁ ବଚେଇକି ରଖନ୍ତୁ ତା ସହିତ ଘର ନାମରେ କିଏ ଆପଣଙ୍କର ନୁସାନ ମଧ୍ୟ କରିପାରେ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ ଘରର କୌଣସି ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ମନରେ ଚିନ୍ତା ରହିବ ଦୂର ଜାଗାକୁ ଯିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ ତା ସହିତ ଆପଣଙ୍କୁ ଆପଣଙ୍କର ସ୍ୱଭାବରେ ଇଗୋକୁ ଖତମ ମଧ୍ୟ କରିବାକୁ ପଡ଼ିବ ଯାହାଦ୍ୱାରା ପ୍ରୋବ୍ଲେମ୍ ସବୁର ଶୀଘ୍ର ସମାଧାନ ହୋଇଯିବ କୌଣସି ବି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ବିଚାର କରିବାର ଆବଶ୍ୟକତା ରହିଛି କୌଣସି ଦୁଃଖଦ ସମାଚାର ମିଳିବା କାରଣରୁ ମନରେ ଆପଣଙ୍କର ଉଦାସୀ ଆଉ ନକରାତ୍ମକ ବିଚାର ମଧ୍ୟ ଆସିବ କିନ୍ତୁ ଯଦି କହିବା ଆପଣ ଶୀଘ୍ର ହିଁ ସେସବୁରୁ ବାହାରକୁ ବାହାରିବେ ବିଦ୍ୟାର୍ଥୀ ବର୍ଗ ପାଠ ପଢ଼ାର ଅପେକ୍ଷା ଫାଲତୁ ଭୁଲ ବୁଝାମଣାରେ ଅଧିକ ଧ୍ୟାନ ଦେବେ ଆଉ ନିଜର ମହତ୍ଵପୂର୍ଣ୍ଣ କାର୍ଯ୍ୟକୁ ବହୁତ ହି ଅଧିକ ସମ୍ଭାଳିକି ମଧ୍ୟ ରଖିବେ କାହିଁକିନା ଯଦି ଆମେ କହିବା ଯଦି କିଛି ଭୁଲ କରିବେ ଆଗକୁ ଆପଣଙ୍କ ପାଇଁ ଭୁଲ ହୋଇଯିବ ଘରେ ଛୋଟ ଛୋଟ କଥାରେ ଅକାରଣରେ ଚିନ୍ତା ଆପଣଙ୍କର ଉତ୍ପନ୍ନ ହେବ ତେଣୁ ଅଧିକ କ୍ରୋଧ ଠାରୁ ଆପଣ ଦୂରେଇକି ରୁହନ୍ତୁ ସାମାଜିକ ଗତିବିଧିରେ ଅଧିକ ଧ୍ୟାନ ନ ଦେବାଠାରୁ କୌଣସି ଅତି ସମ୍ପର୍କିତ ଲୋକ ଆପଣଙ୍କ ଉପରେ ନାରାଜ ହୋଇପାରନ୍ତି ବାସ୍ ଏ କଥାରେ ଆପଣ ଧ୍ୟାନ ନ ଦେଇକି ନିଜର କର୍ମ ଉପରେ ଲାଗିକି ରୁହନ୍ତୁ ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଆପଣ ଅବଶ୍ୟ କରନ୍ତୁ ତା ସହିତ ଯଦି ସପ୍ତାହର ଲଭ୍ ଲାଇଫ୍ ବିଷୟରେ କହିବା ତ ଜୀବନ ସାଥୀଙ୍କର ଭାବନାର ଆପଣ ସମ୍ମାନ କରନ୍ତୁ ଏହାଦ୍ୱାରା ଆପଣଙ୍କର ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ ପ୍ରେମ ସମ୍ବନ୍ଧ ଆପଣଙ୍କର ମର୍ଯ୍ୟାଦାପୂର୍ଣ୍ଣ ରହିବ କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ସହ ମିଶିବା ଦ୍ୱାରା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ମଧ୍ୟ ଅନୁଭବ ହେବ ଘର ପରିବାରର ବାତାବରଣ ଆପଣଙ୍କର ବହୁତ ହିଁ ସୁଖଦପୂର୍ଣ୍ଣ ରହିବ ପତିପତ୍ନୀଙ୍କ ଆପସ୍ୟକ ସହଯୋଗ ଘରେ ଆପଣଙ୍କର ସୁଖ ଶାନ୍ତି ରଖିବ ପ୍ରେମ ସମ୍ବନ୍ଧରେ ଆଗକୁ ଆସୁଥିବା ଟାଇମରେ ଆପଣଙ୍କର ବିବାହରେ ପ୍ରଣୀତ ହେବାର ପୂର୍ଣ୍ଣ ରୂପରେ ଯୋଗ ବନୁଛି ଜୀବନ ସାଥୀଙ୍କର ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତ ହେବ ତଥା ଘରେ ମଧ୍ୟ ଆପଣଙ୍କର ସକାରାତ୍ମକ ବାତାବରଣ ବନିକି ରହିବ ଏହା ସହିତ ଯଦି କହିବା ନିଜର ବ୍ୟସ୍ତତା ଭିତରେ କିଛି ଟାଇମ୍ ଆପଣ ଆପଣଙ୍କ ପରିବାରର ପିଲାଙ୍କ ସହ ବାହାର କରିବାର ଅତି ଆବଶ୍ୟକତା ରହିଛି ଏହାଦ୍ୱାରା ପରିବାରରେ ଆପଣଙ୍କର ରେକ୍ସପେକ୍ଟ ଆହୁରି ଅଧିକ ବଢ଼ିଯିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ ଓ କ୍ୟାରିୟର କିପରି ରହିବ ବ୍ୟବସାୟରେ ଏବେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ଯେହେତୁ ବନୁଛି ତ ଧନ ସମ୍ପତ୍ତି ତ ଲେଣ ଦେଣରେ ବହୁତ ଅଧିକ ଆପଣ ସାବଧାନତା ରଖନ୍ତୁ କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ବନୁଛି ଚାକିରୀ ପେସା ବ୍ୟକ୍ତିଙ୍କର ଅଫିସର ମାହଲ ବହୁତ ହିଁ ଶାନ୍ତିପୂର୍ଣ୍ଣ ରହିବ ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବା ପାଇଁ ଆପଣ ଚାହୁଁଛନ୍ତି ତ ସେସବୁ କାର୍ଯ୍ୟକୁ ଆପଣ ବହୁତ ହି ଗମ୍ଭୀରତାର ସହିତ ଜାଣିବେ ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ ଆଉ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଚାକିରିରେ ନୂଆ ସମ୍ଭାବନା ମିଳିବାର ବହୁତ ଅଧିକ ଆଶା ରହିଛି ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ ଦ୍ୱାରା କର୍ମଚାରୀଙ୍କ ଭିତରେ ମର୍ତାନ୍ତର ମନାନ୍ତର ହୋଇପାରେ ସେଥିପାଇଁ ନିଜର ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧିରେ ନିଜର କଡ଼ା ନଜର ରଖନ୍ତୁ ଏହାସହ ଚାକିରୀ ପେସା ବ୍ୟକ୍ତି ମଧ୍ୟ ଅଫିସରେ ପଲିଟିକ୍ସର ଶିକାର ମଧ୍ୟ ହୋଇପାରନ୍ତି ତେଣୁ ଟିକିଏ ସାବଧାନ ରୁହନ୍ତୁ ଏହା ସହିତ ଏ ଦିନରେ ଆପଣ କୌଣସି କାରଣରୁ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଦେଇପାରିବେ ନାହିଁ ତଥା ସହଯୋଗୀ ଏବଂ କର୍ମଚାରୀଙ୍କର ଆପଣଙ୍କୁ ଉଚିତ ସପୋର୍ଟ ମଧ୍ୟ ମିଳିବ ଚାକିରୀ ପେସା ବ୍ୟକ୍ତିବିଶେଷଙ୍କୁ ନିଜର ଉଚ୍ଚ ଅଧିକାରୀଙ୍କର ପୂର୍ଣ୍ଣ ରୂପରେ ସହଯୋଗ ମିଳିବ ବ୍ୟବସାୟିକ କ୍ଷେତ୍ରରେ ଯଦି କହିବା ଆପଣଙ୍କର କାର୍ଯ୍ୟକ୍ଷମତାର ସଫଳତା ମିଳିବା କାରଣରୁ ବହୁତ ଅଧିକ ସଫଳତା ଆପଣ ପାଇ ମଧ୍ୟ ଯିବେ ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବହୁତ ହି ଗମ୍ଭୀରତାର ସହ ଆଗକୁ ନେବେ ଚାକିରୀ ପେସା ବ୍ୟକ୍ତିଙ୍କୁ ତାଙ୍କର କାର୍ଯ୍ୟକ୍ଷମତା ପାଇଁ ପ୍ରୋତ୍ସାହନର ପ୍ରାପ୍ତି ହେବ ଯାହାଦ୍ୱାରା ଆପଣଙ୍କର ମନ ବହୁତ ହି ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ହି ଉତ୍ତମ ରହିବ ତଥା ଆପଣ ଉର୍ଜାରେ ମଧ୍ୟ ଭରପୁର ରହିବେ ଏ ସପ୍ତାହରେ ଆପଣ ନିଜେ ନିଜକୁ ବହୁତ ଖୁସି ଭରା ଆଉ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ ତା ସହିତ ଏ ସପ୍ତାହ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ଟାଇମ୍ ରହିବାକୁ ଯାଉଛି ଏହା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ସପ୍ତାହରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଯଦି କହିବା ସପ୍ତାହରେ ଆପଣ ପ୍ରତ୍ୟେକ ଦିନ ତୁଳସୀ ଚଉରା ପାଖରେ ସନ୍ଧ୍ୟା ସମୟରେ ଘିଅର ଦୀପ ଲଗାନ୍ତୁ ତା ସହିତ ପକ୍ଷୀମାନଙ୍କୁ ଘରର ଛାତ ଉପରେ ଦାନା ଖାଇବାକୁ ଦିଅନ୍ତୁ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏହା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଆଉ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ ଯଦି ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଧନ୍ୟବାଦ